ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆମେ ସମସ୍ତେ ଏବେ ଗାଁରେ ଅଛୁ, ଗାଁରେ ଖାଲି ଆମକୁ ଭେରାଇଟି ଭେରାଇଟି ଦେଶୀ ମାଛ ଖାଇବାକୁ ମିଳୁଛି। ଆମ ଗାଁ ପୋଖରୀ ଆଜି ଧରା ହେଇଥାଇ। ଆମ ମାଛ ଟିକେ ଆଣିଥିଲୁ କିଣିକି ସେଠୁ। ଦେଖନ୍ତୁ, ଆମର ଆଜି ବାଳିଆ ମାଛ ଏବଂ ଫରି ମାଛ କିଣା ହେଲା। ମମି କ'ଣ କଲା, ତାକୁ ବଢ଼ିଆ ଭାବରେ କଟାକଟି କରି ଧୁଆଧୁଇ କଲା। ଦେଖନ୍ତୁ, କାଟିବା ସମୟରେ ଏଇ ଦେଖନ୍ତୁ, ଗୋଟେ ଆମର ଯେଉଁ ବାଳିଆ ମାଛ ନୁହେଁ କି, ବାଳିଆ ମାଛ ଭିତରୁ ଗୋଟେ ସୂତାଟେ ବାହାରେ। ସେ ସୂତାଟି ଖାଇଲେ ଆମ ପେଟ ଖରାପ ହୁଏ। ତେଣୁ ଆମେ ସେ ସୂତାଟିକୁ କେମିତି କଢ଼ୁଛି ମୋ ମମି ଦେଖ। ତାକୁ ବଢ଼ିଆ ଭାବରେ କାଟି ତା ଭିତରୁ ଗୋଟେ ଗୋଟେ ସରୁ ସୂତାଟେ ବାହାରିବ। ସେ ସରୁ ସୂତାଟି କାଢ଼ିକି ଆପଣ ରୋଷେଇ କରିକି ଖାଇପାରିବେ। ଯେହେତୁ ଏସବୁ ଦେଶୀ ମାଛ, ତାକୁ ଆମେ ଚୁଲିରେ କଢ଼ା ହେଇଥିବା ପାଉଁଶକୁ ଭଲ ଭାବରେ ଘଷିକି ତା'ର ଲାଳଟା ଛଡ଼େଇଦେଲୁ, ଯେହେତୁ ହାତରୁ ଖସିବ ନାହିଁ। ତେଣୁ ଦେଖନ୍ତୁ, ଏଇ ସୂତା ଦେଖ, କେମିତି ମୋ ମମି ସୂତାଟି କାଢ଼ୁଛି। ଏଇଭଳି ସୂତା ସବୁ ବାହାରିବ। ଏଇ ସୂତାକୁ କାଢ଼ି ଭଲ ଭାବରେ କାଟି କୁଟି ଧୋଇକି ଆପଣମାନେ ଭାଜିକି ଖାଇପାରିବେ। ପୁରା ପରିଷ୍କାର ହେଲା ପରେ ଆପଣ ୟାକୁ ଖାଇପାରିବେ। ଦେଖନ୍ତୁ, ଏବେ ଆମର ସବୁ ରେଡ଼ି ହେଇଗଲା। ଏବେ ଚୁଲି ଲାଗିଲା। ମମି କ'ଣ କଲା, ସବୁ ମାଛ ଭାଜିବା ଲାଗିଲା। ଫରି ମାଛ, ତା ସହିତ ବାଳିଆ ମାଛ। ଫରି ମାଛ ଭାଜିଲା ବେଳେ ସେମିତି କିଛି ଅସୁବିଧା ହେଲାନି, କିନ୍ତୁ ବାଳିଆ ମାଛ ଭାଜିଲା ବେଳେ ସେ ସବୁ ତେଲ ବା ଚର୍ବି ଗୁଡ଼ା ସବୁ ଫୁଟିବାକୁ ଆରମ୍ଭ କଲା।